ବାବା ସ୍ୱପ୍ନର ବାଟରେ ବାଟୋଇ ହେବାଟା ତ ବହୁତ ସହଜ କଥା। ବାବା ସ୍ୱପ୍ନର ବାଟରେ ବାଟୋଇ ହେବାଟା ତ ବହୁତ ସହଜ କଥା, କିନ୍ତୁ ଅସଲି ବାଟୋଇ ବହୁତ ପଥରେ ଖାଏରେ, ବହୁତ ଅପମାନର ସମ୍ମୁଖୀନ ହୁଏ। ବାବା ବାଲିର ଘର ଗଢ଼ିବାଟା ବହୁତ ସହଜ କଥା। ବାବାରେ ବାଲିର ଘର ଗଢ଼ିବାଟା ବହୁତ ସହଜ କଥା, କିନ୍ତୁ ଅସଲି ମଜା ସେତେବେଳେ ଆସେ ଯେତେବେଳେ ବାଲିର ଘରଟା ସେ ସମୁଦ୍ର ଲହଡ଼ିରେ ଭାଙ୍ଗିଯାଏ। ଅସଲି ମଜା ସେତେବେଳେ ଆସେ। ସେତେବେଳେ ଜଣାଯାଏ କି ଆଖପାଖର ପ୍ରତ୍ୟେକଟା ଜିନିଷ ହେଉଛି ମୋର ନଥିଲା। ପ୍ରତ୍ୟେକଟା ଜିନିଷର ଛବି ଛାୟା ମଧ୍ୟ ମୋର ନଥିଲା। ବାବାରେ କିଏ ତୋର, କିଏ ତୋର, କେହି ନାହିଁ, ସବୁ ପର।